ଆପଣ ଯେ ଆସିଛନ୍ତି ଭୁବନେଶ୍ୱର ଆଜ୍ଞା, ଏଇ ସନ୍ତୋଷ ପଣ୍ଡା କେସ୍ ରେ ଆଜି ଡକା ହେଇଥିଲା ପୋଲିସ ବାଲା ଆପଣମାନଙ୍କୁ ଆପଣଙ୍କୁ ସନ୍ତୋଷ ପଣ୍ଡାଙ୍କୁ ଡାକିଥିଲେ, ଆଜ୍ଞା ସନ୍ତୋଷ ପଣ୍ଡା ମାନେ ସିଏ ତ ଲେଖିକି ଦେଇଥିଲା ମୋ ପିଲା ମାନେ ଗର୍ଭରେ ଯେଉଁ ଥିଲା ମୋତେ ପିଲାଟା କେତେ ଦିନ ହେଲା କ'ଣ ହେଲା କେମିତି ଅଛି ମୋତେ ଭଲରେ ଭଲରେ ଦେଖାଇ ଦିଅନ୍ତୁ, ହେଲେ ଯେତେବେଳେ ଦେଖାଇ ଦିଅନ୍ତୁ ବୋଲି କହିଲେ ହେଲେ ଆର ସପ୍ତାହ ରବିବାର ଦିନ ଆମର ଦିଆହେଇଥିଲା, ଦେଲା ପରେ ତା ବାପା ଥାନା ପୋଲିସ ଆଗରେ ସାଙ୍ଗେ ସାଙ୍ଗେ ମାନେ ପାଞ୍ଚ ଥର ଖଣ୍ଡେ ଆମେ କଥା ହେଇଛୁ, ସେ ଝିଅ ହେଲେ ମଧ୍ୟ ଫୋନ୍ରେ କଥା ହେଇଛନ୍ତି, ପୋଲିସବାଲା ଆମର ଟୁ ଷ୍ଟାର ମାନେ ଯିଏ ସାର୍ ଥିଲେ ସିଏ ମଧ୍ୟ କଥା ହେଇଛନ୍ତି ଝିଅ ସହିତ, ଆଉ ଗୋଟେ ଆମକୁ ସପ୍ତାହଟେ ଟାଇମ୍ ଦେଲେ ସେ ସପ୍ତାହ ଭିତରେ ଆମେ ଡାଇରେକ୍ଟ ଥାନାକୁ ଯିବୁ, ହେଲେ ଥାନାକୁ ଗଲା ପରେ ମୁଁ ଆଜ୍ଞା ବ୍ରହ୍ମପୁରରୁ ଆସିଲି, ଏତେ ବଡ଼ ମେଘ ପବନ ହେଲେ ବି ସୁଦ୍ଧା ଆସି ପହଞ୍ଚିଲି, ଆଜ୍ଞା ସେ ମୁଁ ଯେତେ ଲୋକଠୁ ସନ୍ଧାନ ନେଲିଣି ଯେତେ ଲୋକଠୁ ଯେଉଁଟା କଲିଣି, ହେଲେ ପିଲା ଥିଲେ ତ ସିଏ ଧରିକିରି ଆସିବ, ଯେହେତୁ ମୋ ଦେହ ଭଲ ଲାଗୁନି ହେଲି ଝିଅ ଠକି ଚାଲିଛି, ହେଲେ ଆମେ ଥାନାକୁ ଗଲୁ, ଥାନାକୁ ଗଲା ବେଳକୁ ଆଜ୍ଞା ଆଉ ଦେଖନ୍ତୁ ଏଇଠି ଝିଅର ଦେହ ଭଲ ନାହିଁ, ଆରେ ସିଏ ତ ନଷ୍ଟ କରିକି କେଉଁ କାଳୁ ରହିଲାଣି, ଏବେ ତ ଆଠ ମାସ ତାର ହେବାକୁ ଯାଉଛି ଭ୍ରୂଣ ହତ୍ୟା, ଆଜ୍ଞା ଯେତେ ଯାହା ହେଲେ ମଧ୍ୟ ପୁଅ ବାପାର ପରିଚୟ କ'ଣ ଦରକାର ନାହିଁ, ତାର ସନ୍ତକ ଦରକାର ନାହିଁ, ତାର ତ ପୁଣି ଦସ୍ତଖତ ଗୋଟେ ଦରକାର, ଯେହେତୁ ଆଜି ତା ବାପା ହିସାବରେ ସିଏ ଆସିଥିଲା ଥାନାଙ୍କୁ ମୋ ପିଲାର କେମିତି ଅଛି କ'ଣ ଅଛି ଭଲ ଅସାର ବୁଝିବା ପାଇଁ, ଥାନାବାଲାକୁ ପଚାରିଲା ବେଳକୁ ଆଉ ଚାରି ଦିନ କ'ଣ ଟାଇମ୍ ଦେଲେ, ତାଙ୍କର କିଏ ଆସିନାହାନ୍ତି, ତାଙ୍କେ ଆସିବା ଦରକାର ନାହିଁ, ମୁଁ ବୋଲି ଆଜ୍ଞା ଦରକାର ପଡ଼ିଲେ ଏଇଟା ଆଉ ବର୍ତ୍ତମାନ ପୁଅ ଦେଉଛି କେସ୍ କରିଦିଅ, ଆଉ କମ୍ପ୍ରମାଇଜର ବାଟ ନାହିଁ, ଆଉ ସିଏ ଆସିବାର ନାହିଁ, ଆମେ ହେଲେ ମଧ୍ୟ ଶୁଣିବାକୁ ପାଇଲୁଣୁ ସିଏ ଗୋଟେ 498 କେସ୍ଟା ଦେବେ, ଭ୍ରୂଣ ହତ୍ୟାଟା ତାଙ୍କ ପରିବାର ପୁଣି ଭୋଗିବେ ନା ନାହିଁ, ଭଲରେ ଭଲରେ ତାଙ୍କୁ ମାନେ ଭଲ ଲାଗୁନି ବାସନା ହେଉଥିଲା ଏବେ ଗନ୍ଧିବ, ଆଗକୁ କ'ଣ ପୁଅ ତ ଜାରି ରହିଛି, ଆଉ ତା ପିଲାର ତଥ୍ୟ ଏଇଠି ଆଜି ଥାନାବାଲା କହିଲେ ଯେ ଆମେ ଗୋଟେ କେସ୍ ଗୋଟେ କରିଦେଉ, ତୁମେ କେସ୍ ଗୋଟେ 498 କରିଦିଅ, ତାର ଭ୍ରୂଣ ହତ୍ୟା କେସ୍ଟେ କରିଦିଅ କୋର୍ଟରେ, ଯାହା ଲଢ଼େଇ ହେବ ପିଲା ତାର ଦରକାର, ସିଏ ଚାହୁଁଛି ମୋ ପିଲା ମୋତେ ସ୍ତ୍ରୀ ଦରକାର ନାହିଁ, ସନ୍ତୋଷ ପଣ୍ଡା କାନ୍ଦୁଛି, ତା ବାପା କାନ୍ଦୁଛି, କୋର୍ଟରେ ଏଷ୍ଟ ମ୍ୟାରେଜ୍ କରୁଛି, ମନ୍ଦିରରେ ବାହା ହେଇଛି, ଏଗୁଡ଼ା କ'ଣ ଖେଳଣା କ'ଣ ନେଇ ଆଜ୍ଞା, ଖାଲି ଝିଅମାନେ ଆଗା ଡେଉଁଥିବେ ପୁଅମାନଙ୍କୁ, ଆଉ ଡେଇଁଲେ ଆଉ ସେଗୁଡ଼ାକ ତାଙ୍କ ଅଧିକାରଟା ତାଙ୍କେ ମାଗିବେନି, ପୁଅକୁ ଧରି ଝିଅ ଝିଅକୁ ଧରି ପୁଅ ଆଜ୍ଞା, ଝିଅ ଯେଉଁଟା କହିଦେଉଥିବ ସେଗୁଡ଼ାକ ସବୁ ଖାଲି ଶୁଣୁଥିବ ନା କ'ଣ, ନିଆଁ ପାଖରେ ଧୂଆଁ ଅଛି ନା ଆଜ୍ଞା, ଆଉ ସିଏ ହେଲେ ମଧ୍ୟ କେଉଁଠେ ବାହା ହେଇଯିବ ବୋଲି ବସିଥିଲା, ପୁଅ ମୋତେ ଲେଖିକି ଦେଇଥିଲା ବ୍ରହ୍ମପୁର ଯାଇଥିଲା ଦୀପିକା ପାଖ ପାଖକୁ, ସେଇଠୁ ଆସିଲି ମୁଁ ଆସି ଦେଖିଲା ବେଳକୁ ସତ କଥା, ଆଉ ତାଙ୍କ ବାପା କହିଲେ କାଗଜପତ୍ର ମୋ ଝିଅ ଧରିକିରି ଆସିବ ଥାନାଙ୍କୁ, ସପ୍ତାହ ଟାଇମ୍ ମାଗିଲେ କ'ଣ ଗଲେ ଆଜ୍ଞା, କୁଆଡ଼େ ଗଲେ, ଯେତିକ ଭଦ୍ରଲୋକ ଧରିକି ଯାଇଛନ୍ତି କରିଛନ୍ତି ସେ ଭଦ୍ରଲୋକ ଆସୁନାହାନ୍ତି, ଏବେ ଯାହା କୋର୍ଟ କଚେରୀ ମଧ୍ୟ ଯେତେ ଦୂର ଥାନା କେସ୍ ହେବ ନା, ଏବେ ଆମର ପୋଲିସ ବାଲା କହିଲେ ସିଏ ହେଲେ ଗୋଟେ କେସ୍ ତ ଦେଲେ ଦେଉ 498 କେସ୍ ଗୋଟେ ଦେବ, ଆପଣଙ୍କୁ ଯେଉଁ ଲେଖିକି ଦେଇଥିଲା ପ୍ରଥମ ଦିନ ଯେଉଁ ଆସିଥିଲା ଯେଉଁ ପିଲା ଲେଖିଥିଲା ସେତେବେଳୁ ନଷ୍ଟ କରିଛି ବୋଲି ତ ଲେଖିଥାନ୍ତା କି କରିଥାନ୍ତା ନା, ସେତେବେଳୁ ଗଲା କୁଆଡ଼େ, ସେତେବେଳୁ ତ ମୋ ସ୍ୱାମୀ କି ମୋ ଶ୍ୱଶୁରକୁ କିଛି କରିବନି, ଟର୍ଚର୍ ଦେଇଛନ୍ତି ଅବଶ୍ୟ ବୋଲି କହିଲା, କହିସାରିକିରି ମାନେ ସେ ପର୍ଯ୍ୟନ୍ତ ଆଜି ରହିଲା, ଛୁଆଟାକୁ ନଷ୍ଟ କରିଦେଲେ ଆଜ୍ଞା, ଭ୍ରୂଣ ହତ୍ୟା ବାଳକ ଆଜି ଦୁନିଆ ସିଏ ଦେଖିଥାନ୍ତା ଆଜ୍ଞା, କେତେ ପାପୀ ଗୁଡ଼ାକ କେମିତି ଛୁଆଟାକୁ ନଷ୍ଟ କଲେ ଆଜ୍ଞା, ଆଠ ମାସ ଏବେ ଆଠ ହେଇ ନ ଚାଲିଥାନ୍ତା, ସନ୍ତୋଷ କାନ୍ଦୁଛି, ତା ବାପା କାନ୍ଦୁଛି ଆଜ୍ଞା, ଦେଖୁଛନ୍ତି ତ ଆଉ କ'ଣ କହି,